ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବ ଅଠର ଦେଶ ଯାଦବ ମହାସଂଘ ପକ୍ଷରୁ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ବିଜୟ ସ୍ଥଳୀରେ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି ଜଗନ୍ନାଥ ବିଦ୍ୟାଧରପୁରର କୃଷ୍ଣ ବେହେରା ନାମକ ଜଣେ ବ୍ୟକ୍ତି ଶଙ୍କରପୁରରେ ଗାଈ ଗୋଠ କରିଥିଲେ ସେହି ଗୋଠରୁ ଏକ କାଳିଗାଈ ପ୍ରତ୍ୟହ ପ୍ରାତଃ କାଳରୁ ଆସି ବର୍ତ୍ତମାନର ପ୍ରତିଷ୍ଠିତ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ଆସ୍ଥାନରେ ପୂର୍ବରୁ ଥିବା ଏକ କଣ୍ଟାବଣରେ ଆଚ୍ଛାଦିତ ଥିବା ହୁଙ୍କା ଉପରେ ଠିଆ ହେବା ମାତ୍ରେ କାଳିଗାଈ ଚିରରୁ ଆପେ ଆପେ ক্ষী নির্গত হওয়ার লাগে জগন্নাথ বিদ্যাধরপুর র কৃষ্ণ বেহে গাই পছরে যাই দেখিলা ওই হুঙ্কা উপরে কালী গায়েটি ঠিয়া এবং গায়ে চির আপে আপে ক্ষীত সেই হুঙ্ উপরে নির্গত হচ্ছে এখি সে আশ্চর্য হয়ে যাই এবং উক্ত কন বা মাহাত্মি সে গায়ে ধর পাঞ্চলরে গায়ে ঠিয়া হয়ে থাকে আঘাত করেছিল ফলে হুঙ্াটি ভাঙ্গি যাব সে দেখি লা সেটার এক লিঙ্গ শক্তি রয়েছে এ দেখা পরে ତା ହାତରେ ଥିବା ଗୌଡ଼ ଛତାକୁ ଉକ୍ତ ସ୍ଥାନରେ ପୋତି ଦେଇ ତତ୍କ୍ଷଣାତ୍ ଗ୍ରାମକୁ ଦୌଡ଼ି ଯାଇ ସମସ୍ତ ଯାଦବ ଭାଇମାନଙ୍କୁ ଉକ୍ତ ବିଷୟରେ ଅବଗତ କରାଇଥିଲା ପ୍ରାୟ ଛଅଟା ବ୍ଲକର ଯାଦବ ଭାଇମାନଙ୍କୁ ଏକତ୍ରିତ କରି ଅଠର ଦେଶ ସ୍ଥାପନ କରିବା ସହିତ ହୁଙ୍କାରୁ ଆବିର୍ଭୁତ ଶକ୍ତିକୁ ବୈଶାଖ ପୂର୍ଣ୍ଣମୀ ଦିନ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ନାମରେ ପ୍ରତିଷ୍ଠିତ କରି କ୍ଷୀର ସାଗର ରୂପେ ପ୍ରଭୁଙ୍କର ଜନ୍ମଦିନ ପାଳନ କରିଥିଲେ ଉକ୍ତ ଜନ୍ମ ଦିବସ ଆଜକୁ ପାଞ୍ଚ ପୁରୁଷ ଧରି ମହାଆମ୍ବର ସହକାରେ ପାଳିତ ହୋଇ ଆସୁଛି ଚଳିତ ବର୍ଷ ପ୍ରଭୁ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ଦେବ ବିଜେ ଶଙ୍କରପୁର ମହାପ୍ରଭୁଙ୍କର କ୍ଷୀର ସାଗର ମହୋତ୍ସବ ଅନୁଷ୍ଠିତ କ୍ଷୀର ସାଗର ମହୋତ୍ସବରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡଙ୍ଗୀ ସମାଜସେବୀ ରାମକୃଷ୍ଣ ହୋତା ଲକି ଖୁଣ୍ଟିଆ ଅଠର ଦେଶ ଯାଦବ ସମିତିର ସଭାପତି ଗଙ୍ଗାଧର ବେହେରା ଉପସଭାପତି ନିରଞ୍ଜନ ଜେନା ସମ୍ପାଦକ ପ୍ରଶାନ୍ତ କୁମାର ଯାଦବ କୋଷାଧ୍ୟକ୍ଷ ଗୌରାଙ୍ଗ ବେହେରା ସହ ସମ୍ପାଦକ ପିତବାସ ବେହେରା ପୁରୀ ସିଂହସ୍ଥାନ ଯାଦବ ସମିତିର ସଭାପତି ସନ୍ତୋଷ କୁମାର কুমার বেহরা মুরবী রবি বেহেরা প্রদীপ্ত বেহরা কবিরাজ বেহরা প্রফুল্ল বেহেরা, উপদেষ্টা শঙ্কর বেহেরা কবিরাজ বেহেরা, ইন্দিরা বেহেরা, সনিয়া ভই ভিকারী বেহে মকুজে বীরে বেহে ভিকারী মহাকুড় গোকুানন্দ বেহে কবি বেহেরা, বীরকিশোর বেহেরা সুশ মাণিয়া কালয়া বেহেরা অন্যান্য কর্মকর্তাঙ্ক সহযোগে সুচারু রূপে পালিত হয়ে যাইছে